କ'ଣ ନା? ପ୍ରକାଶ ଚନ୍ଦ୍ର ମିଶ୍ର। କାଲି ସରସ୍ୱତୀ ପୂଜା କେମିତି କ'ଣ ବେପାର କରୁଛି? ଆଶା କରାଯାଉଛି ବେପାର ଭଲ ହେବ ବୋଲି, କିନ୍ତୁ ଗଲା ବର୍ଷ ତ ଇଏ ହେଇଥିଲା, ଭଲ ବେପାର ହେଇନଥିଲା। ଏଥର ଦୋକାନ ଟିକେ କମ୍ ଅଛି, ଆଶା କରୁଛୁ ଭଲ ବେପାର ହେବ ବୋଲି। ମୂର୍ତ୍ତି କେତେ କେତେ ଭେରାଇଟିର ଅଛି? ବହୁତ ଟାଇପ୍ ଭେରାଇଟିର ଅଛି, ପ୍ରାୟ 15-20 ପ୍ରକାର ଭେରାଇଟିର ଅଛି। ମୂର୍ତ୍ତି ସବୁ କେଉଁଠି ଆସୁଛି? ମୂର୍ତ୍ତି ଆସେ କାକରନ୍ଦ୍ରପୁର, ବର୍ଣ୍ଣମାଳୀପୁର, ଆଠଗଡ଼, କଖଡ଼ି। କ'ଣ ବେଶୀ ଚାହିଦା ରହିଛି କେଉଁ ମୂର୍ତ୍ତି? ମୂର୍ତ୍ତି ଯେଉଁମାନେ କ୍ଲବ୍ କରୁଛନ୍ତି, ବଡ଼ ବଡ଼ ଇଏ ଅଛି, ସବୁ କଲେଜ ଅଛି, ସେମାନେ ସବୁ ବଡ଼ ମୂର୍ତ୍ତି ଚାହିଦା କରୁଛନ୍ତି। ଯେଉଁମାନେ ଘରେ ପୂଜା କରୁଛନ୍ତି କିମ୍ବା ଛୋଟ ଛୋଟ ଟିଉସନ୍ରେ ପୂଜା କରୁଛନ୍ତି, ସେମାନେ ଏଇ ଛାଞ୍ଚ ମୂର୍ତ୍ତି, ଛୋଟ ମୂର୍ତ୍ତି ଦେଇକି ପୂଜା କରୁଛନ୍ତି। ମୂର୍ତ୍ତି ଅଛି 200 ଟଙ୍କା ଠାରୁ ଆରମ୍ଭ କରିକି 8,000 ପର୍ଯ୍ୟନ୍ତ। ଲୋକମାନଙ୍କର କାଲି ହେଉଛି ସରସ୍ୱତୀ ପୂଜା, ତାହେଲେ କେତେ ମୂର୍ତ୍ତି କିଲୋ ବିକ୍ରି ହେଉଛି? ମୂର୍ତ୍ତି ପ୍ରାୟ ଏଇ ଆମରି ଦୋକାନରେ ପ୍ରାୟ 100-150 ମୂର୍ତ୍ତି ବିକ୍ରି ହୁଏ। ମୂର୍ତ୍ତି ତ କମ୍ ଆସୁଛି ମାର୍କେଟକୁ, ଭଲ ଯାହା ବି ଅଛି ଅଳ୍ପ ଅଛି, ଲୋକ ଗୋଟେ ଗୋଟେ ଆସୁଛନ୍ତି, ବେପାର ଟାଇମ୍ ବି ହେଇନି, ଲୋକ ଆସିବା ଟାଇମ୍ ବି ହେଇନି, ଯୋଉ 12ଟା 1ଟା ପରେ ଆସିବେ। ମୂର୍ତ୍ତି କେତେ ଭେରାଇଟିର ଅଛି? 15-20 ଭେରାଇଟିର ଅଛି। ଲୋକମାନଙ୍କର ଚାହିଦା କ'ଣ ରହିଛି? ହାତ ତିଆରି ବେଶୀ ଚାହିଦା ଆଉ। ବଡ଼ ମୂର୍ତ୍ତି ସବୁ କେତେ ସବୁ ରେଟ୍ ସବୁ ରହିଛି? ଛୋଟ 100 ଟଙ୍କାରୁ ଆରମ୍ଭ କରିକି 10,000-12,000 ପର୍ଯ୍ୟନ୍ତ ଅଛି ଆଉ। ମୂର୍ତ୍ତି କୋଉ କୋଉ ଜାଗାରେ ସବୁ ଆସିଛି? ଆସେ ଆଠଗଡ଼ରୁ ଆସୁଛି, କଟକରୁ ଆସୁଛି, ଆଉ କଲିକତା ଆସୁ। ଆକ୍ଚୁଆଲି ଆମ ହଷ୍ଟେଲରେ ତ ଏଇନା ପ୍ଲାନିଂ ଚାଲିଛି, ତ ସେଥିପାଇଁ ଆମେ ମୂର୍ତ୍ତି କିଣିବା ପାଇଁ ଆସିଛୁ ଆଉ ଏସବୁ କିଛି। ଆଉ ମୂର୍ତ୍ତି କ'ଣ କେମିତି ଚାହିଦା ରହିଛି? ମୂର୍ତ୍ତି ତ ମିଡ଼ିୟମ୍ ସାଇଜ୍ ରହୁଛି, 3,500 ରେଞ୍ଜ ରହୁଛି, ଆଉ ବଡ଼ବାଲା ରହୁଛି 8,000-7,000 ଏମିତି। ତାହେଲେ ସରସ୍ୱତୀ ପୂଜା ଆପଣ କେମିତି ପାଳନ କରିବେ? ସାଙ୍ଗସାଥି ମାନଙ୍କ ସହିତ ଡେକୋରେଟ୍ କରିବୁ, ମଜା ମସ୍ତି, ଡ୍ୟାନ୍ସ, ଏସବୁ କିଛି ଆଉ। ମାଙ୍କ ଠାରୁ କଣ ଆଶା କରିବେ? ଆଶା ଆଉ ସେମିତି ଭକ୍ତିର ସେମିତି କିଛି ଆଶା ନଥାଏ, ମୋ ମାନିବା କଥା ଏଇଟା, ଖୁସି ଲାଗୁଛି ତ କରିବା କଥା। ତ ଏଇ ଦିନକୁ ଅପେକ୍ଷା କରିଥିଲେ କି? ଅବିୟସ୍ଲି ଆମେ ହଷ୍ଟେଲରେ ରହୁଛୁ, ତ ପୂଜା ଆସିଲେ ତ ଇଏ ଅପେକ୍ଷା ହିଁ ତ କରିବୁ ଆମେ।